ନମସ୍କାର। ସମାଜରେ ନାରୀକୁ ଖେଳନା ପରି ବ୍ୟବହାର କରାଯାଉଛି। ନା ମର୍ଯ୍ୟାଦା, ନା ସମ୍ମାନ। କେବଳ ସାରା ଜୀବନର ହୀନିମାନ ଓ ଅପମାନ ସହି ନିଜକୁ ଖେଳନା ଭାବି ପୁରୁଷ ହାତରେ କଣ୍ଢେଇ ପରି ଖେଳି ଚାଲୁଥିବା କିଛି ଅଭାଗିନୀଙ୍କ ମନକଥା ଉପରେ ଆଧାରିତ ଏହି କବିତାଟି। କବିତାର ଶୀର୍ଷକ ହେଲା ମୁଁ ନୁହେଁ ଖେଳନା। ମୁଁ ନୁହେଁ ଖେଳନା। ମୁଁ ନୁହେଁ ଖେଳନା, କାହିଁକି ଖେଳୁଛ ମୋ ସହ? ରକ୍ତ ମାଂସର ଶରୀର ମୋର, ମୋ ଭିତରେ ବି ଅଛି ବେଦନା। ମନ ଅଛି ସିନା, ମୋର ହୃଦୟ ଚାଲେ ସେ ପର ଆୟତରେ। ସେଥିରେ ବି ନାହିଁ ମୋର ଅଧିକାର। ଯିଏ ଯାହା କହେ କରେ, ନଥାଏ ମୋ ଛଳନା, ନଥାଏ ମୋ ଛଳନା। ମୁଁ ନୁହେଁ ମାଟିର, ସହୁଥିବି ସବୁ ପ୍ରତାରଣା। ଚକଟି ଦେଉଛ ମୋତେ ନିଜ ଇଚ୍ଛାରେ ଗଢ଼ିବାକୁ ପ୍ରତିମୂର୍ତ୍ତି ନିଜ ପସନ୍ଦର। ମୁଁ ତ କରୁଛି ଆଜ୍ଞାଧୀନର ସାଧନା, ଆଜ୍ଞାଧୀନର ସାଧନା। ତୁମ ଇଚ୍ଛାରେ ଭରିଦିଅ ରଙ୍ଗ, ଇଏ ନାଲି ପୁଣି କାଳି, ମୁଁ ତ କରୁନି ମନା। ଝରିଯାଏ ଲୁହ, ସେଥିରେ ନାହିଁ ମୋ ବାହାନା। ଦୟାକରି, ଦୟାକରି ଏତିକି ତ କର, ଟୀକା ଲଗାଅନି ବଦନାମର। ସହି ଜମା ହୁଏନା, ସହି ଜମା ହୁଏନା। ସତ କହୁଛି, ମୁଁ ନୁହେଁ ଖେଳନା, ମୁଁ ନୁହେଁ ଖେଳନା। ଖେଳିବା ଛାଡ଼ିଦିଅ, ମୁଁ ଦେଖିନି ସ୍ୱପ୍ନ ଜିତିବାର। ତୁମ ଖେଳ ସାଜୁଛି ମୋ କାଳ। ବଞ୍ଚିବା ତ, ବଞ୍ଚିବି ତ ହୁଏନା। ମୁଁ ନୁହେଁ ଖେଳନା, ମୁଁ ନୁହେଁ ଖେଳନା। ଧନ୍ୟବାଦ।